ମୁଁ ଗାଡି ଚଲେଇଲି, ମୁଁ ଗାଈ କୁ ଦେଖିଲି, ମୁଁ ମାର୍କେଟ ଆସିଲି, ମୁଁ ଦହିବରା କିଣିଲି। ଭାଇନା ଏଇଟା ଲୋକେସନ କୋଉଠି? ଠିକ ଅଛି। ଯିଏ ବି ଦେଖୁଛନ୍ତି ଭାଇ ମାନେ ନିଶ୍ଚୟ ଆସନ୍ତୁ ମାଦିଗୁନ୍ଦା ଛକ ସ୍କୋୟାର କୁ, ଆଉ ଏଠି ଟ୍ରାଏ କରନ୍ତୁ, ବହୁତ ଭଲ ଲାଗୁଛି। ବାଟରେ ଗଲାବେଳେ ସ୍ମାର୍ଟ ବଜାର ଦେଖିଲି। ମୁଁ ଏବେ ଘରକୁ ଯାଉଛି। ମୁଁ ଥଣ୍ଡା ପିଇଲି, ମୋ ଥଣ୍ଡା ପିଆ ସରିଲା। ମୁଁ ଦହିବରା କାଢିଲି, ମୁଁ ଖାଇଲି, ମୁଁ ଦହି ପାଣି ପିଇଲି। ମାନେ ମତେ ନିଦ ଲାଗିଲା, ମୁଁ ଯାଉଛି ଶୋଇବି।